ଆଜି ଆମେ ଏକ ଏମିତି ବିଷୟରେ କଥା ହେବା ଯାହା ଆମ ସମସ୍ତଙ୍କ ସହ କେଉଁଠି ନା କେଉଁଠି ଯୋଡ଼ା। ଆମ ଆଜିର ଆଲୋଚନାର ବିଷୟ ହେଉଛି ନୂଆ ସକାଳ, ନୂଆ ଆଉଟଲେଟ୍। ଆମ ପାଖରେ ଗୋଟିଏ ସ୍କ୍ରିପ୍ଟ ଅଛି, ଆଉ ତାକୁ ନେଇ ଆମେ ଏହି ଆଲୋଚନା କରିବା। ତେବେ ପ୍ରଶ୍ନଟି ହେଉଛି, ଜଣେ ସେଲ୍ସ ପର୍ସନକୁ ଧରନ୍ତୁ। ସେ ପ୍ରତିଦିନ ସକାଳୁ ଉଠି ସେହି 40ଟି ଚିହ୍ନା ଦୋକାନକୁ ଯାଆନ୍ତି। ଏଇଟା ତାଙ୍କର ରୁଟିନ୍। କିନ୍ତୁ କ'ଣ ଏହି ଅଭ୍ୟାସ ଯାହା ତାଙ୍କୁ ଆଜି ଆୟ ଦେଉଛି, ସେଇଟା ହିଁ ତାଙ୍କ ଭବିଷ୍ୟତର ବିକାଶକୁ ଅଟକାଇ ଦେଉଛି କି? ଏଇଟା ଗୋଟେ ବହୁତ ଗଭୀର ପ୍ରଶ୍ନ, କାରଣ ଏଇଟା ଖାଲି ସେଲ୍ସର କଥା ନୁହେଁ। ହଁ। ଏହା ଏକ ମାନସିକତାର କଥା। ଆମେ ଯାହାକୁ କମ୍ଫର୍ଟ ଜୋନ୍ ବା ଏକ ସୁରକ୍ଷିତ ପରିସର କହୁ, ଆମେ ସମସ୍ତେ ନିଜ ଜୀବନରେ ଏମିତି ଗୋଟେ ଜାଗା ତିଆରି କରିଦେଉ ଯୋଉଠି ସବୁ ସହଜ ଲାଗେ, ପରିଚିତ ଲାଗେ। ଏକଦମ। କିନ୍ତୁ ବିକାଶ ତ ସବୁବେଳେ ସେହି ପରିସରର ବାହାରେ ଥାଏ। ତେଣୁ ଆଗକୁ ବଢ଼ିବାକୁ ହେଲେ କାହାକୁ ଉପଦେଶ ମାଗିବା ବଦଳରେ ବରଂ ନିଜକୁ ଗୋଟେ ସରଳ ପ୍ରଶ୍ନ ପଚାରିବା ଦରକାର। ହଁ, ମୋତେ ଲାଗୁଛି ସେ ପ୍ରଶ୍ନଟି ହିଁ ଆଜି ଆମ ଆଲୋଚନାର ମୂଳଦୁଆ। ହଁ, ପ୍ରଶ୍ନଟି ହେଉଛି, ଆଜି ମୁଁ ନୂଆ କ'ଣ କଲି? କୌଣସି ନୂଆ ଗଳିକୁ ଗଲି କି? କୌଣସି ନୂଆ କଲୋନୀ ଦେଖିଲି କି? ଆଉ ଯଦି କିଛି ନୁହେଁ, ତାହେଲେ ଅନ୍ତତଃ ଗୋଟିଏ ହେଲେ ନୂଆ ଦୋକାନର ଦ୍ୱାର ମୁହଁକୁ ଯାଇଛି କି? ଏହି ପ୍ରଶ୍ନର ଉତ୍ତର ଯଦି ପ୍ରତିଦିନ ନା ଆସୁଛି, ତେବେ ବୁଝିବାକୁ ହେବ ଯେ ଆମେ ଆଗକୁ ବଢ଼ୁନାହୁଁ, ବରଂ ଗୋଟିଏ ଜାଗାରେ ହିଁ ଗୁରୁଛୁ। ପ୍ରଶ୍ନଟା ଶୁଣିବାକୁ ବହୁତ ସରଳ, କିନ୍ତୁ ଏହାର ପ୍ରଭାବ ବହୁତ ବଡ଼। ଆମ ପାଖରେ ଯେଉଁ ସ୍କ୍ରିପ୍ଟ ଅଛି, ସେଥିରେ ଝାଡ଼ଖଣ୍ଡର ଜଣେ ସେଲ୍ସମ୍ୟାନ୍ ରବିଙ୍କର ଗୋଟେ କାହାଣୀ ଅଛି। ତାଙ୍କ ସହ ବି ଠିକ୍ ଏମିତି ହିଁ ହେଉଥିଲା। ସେ ପ୍ରତିଦିନ ସେହି 40ଟି ପରିଚିତ ଦୋକାନକୁ ଯାଉଥିଲେ। ବିକ୍ରି ତ ହେଉଥିଲା, କିନ୍ତୁ ଗୋଟେ ଜାଗାରେ ଯେମିତି ଅଟକି ଯାଇଥିଲା। ଆଉ ଏଇଟା ହିଁ ସବୁଠୁ ବଡ଼ ବିପଦ। ଯେତେବେଳେ ଜିନିଷଗୁଡ଼ିକ ପୁରା ଖରାପ ହୁଏନି, କିନ୍ତୁ ଭଲ ବି ହୁଏନି, ଏକ ପ୍ରକାର ସ୍ଥିରତା ଆସିଯାଏ। ହଁ। ଆଉ ଆମକୁ ଲାଗେ ସବୁ ଠିକ୍ ଚାଲିଛି। କିନ୍ତୁ ବାସ୍ତବରେ ଦୁନିଆ ତ ବଦଳୁଛି, ତେଣୁ ସ୍ଥିର ରହିବାର ଅର୍ଥ ହିଁ ପଛରେ ପଡ଼ିଯିବା। ଏକଦମ ଠିକ୍ କଥା। ତେବେ ଦିନେ ରବିଙ୍କ ଡିଷ୍ଟ୍ରିବ୍ୟୁଟର ତାଙ୍କୁ ଡାକିଲେ। ସେ କିନ୍ତୁ ତାଙ୍କୁ ଗାଳି ଦେଲେନି କି କହିଲେନି ଯେ ଯାଅ ଅଧିକ ପରିଶ୍ରମ କର। ସେ କେବଳ ଗୋଟିଏ ପ୍ରଶ୍ନ ପଚାରିଲେ। କମ୍ ଥିଲା ସେ ପ୍ରଶ୍ନ? ସେ ପଚାରିଲେ, ରବି, ଗତ ମାସରେ ତୁମେ କେତୋଟି ନୂଆ ଆଉଟଲେଟ୍ ଯୋଡ଼ିଛ? ବାଃ, ଏଇଟା ଗୋଟେ ଚମତ୍କାର ପ୍ରଶ୍ନ। ଏଇଟା ଆଦେଶ ନୁହେଁ, ଏଇଟା ଗୋଟେ ଦର୍ପଣ ଭଳି। ହଁ। ଏହା ସିଧାସଳଖ ରବିଙ୍କୁ ତାଙ୍କ କାମ କରିବାର ତରିକା ଦେଖାଇଦେଲା, ବିନା କୌଣସି ସମାଲୋଚନାରେ। ଆଉ ରବିଙ୍କ ପାଖରେ କିଛି ଉତ୍ତର ନଥିଲା। କାରଣ ସତକଥା ହେଲା, ସେ ଗୋଟିଏ ବି ନୂଆ ଆଉଟଲେଟ୍ ଯୋଡ଼ି ନଥିଲେ। ସେହି ପ୍ରଶ୍ନଟି ତାଙ୍କୁ ଦିନସାରା ବହୁତ ବିଚଳିତ କଲା। ସେଦିନ କାମ ସାରି ଫେରିଲା ବେଳେ ସେ ତାଙ୍କର ସେହି ପରିଚିତ ରାସ୍ତାରେ ଛିଡ଼ା ହୋଇ ପାଖରେ ଥିବା ଏକ ଛୋଟ ଗଳିକୁ ଦେଖିଲେ। ସେଠିକି ସେ କେବେ ଯାଇନଥିଲେ। ଆଉ ସେହି ପ୍ରଶ୍ନଟି ତାଙ୍କୁ ସେହି ଗଳି ଭିତରକୁ ଯିବାକୁ ବାଧ୍ୟ କଲା। ହଁ। ଏଇଠୁ ହିଁ ପ୍ରକୃତ ପରିବର୍ତ୍ତନ ଆରମ୍ଭ ହେଲା। ଏକଦମ। ସେହି ଛୋଟ ଗଳିରେ ତାଙ୍କୁ 5ଟି ପାନ ଦୋକାନ ଆଉ 2ଟି ଷ୍ଟେସନାରୀ ଦୋକାନ ମିଳିଲା, ଯାହା ତାଙ୍କ ହିସାବରେ କେବେ ନଥିଲା। ସେ ସେଠି କିଛି ବଡ଼ ଡିଲ୍ କରିବାକୁ ଚେଷ୍ଟା କଲେନି। କେବଳ ଯାଇ ଦୋକାନୀମାନଙ୍କ ସହ କଥା ହେଲେ ଆଉ ଟ୍ରାଏଲ୍ ପାଇ 5 ଟଙ୍କା ଆଉ 10 ଟଙ୍କାରେ କିଛି ସ୍ନାକ୍ସ ଦେଇ ଆସିଲେ। ଓହୋ। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମାତ୍ର 2 ମାସ ଭିତରେ ସେହି 7ଟି ନୂଆ ଦୋକାନରୁ ତାଙ୍କର ମାସିକ ଆୟ ପାଖାପାଖି 3,000 ଟଙ୍କା ବଢ଼ିଗଲା। ଏହି କାହାଣୀରୁ ଦୁଇଟା କଥା ଶିଖିବାକୁ ମିଳୁଛି। ପ୍ରଥମତଃ, ଡିଷ୍ଟ୍ରିବ୍ୟୁଟରଙ୍କ ବୁଦ୍ଧିମତ୍ତା। ସେ ଉପଦେଶ ଦେଲେନି, ପ୍ରଶ୍ନ ପଚାରିଲେ। ଏଇଟା ପ୍ରଶ୍ନ ମାଧ୍ୟମରେ ହିଁ ଲୋକଙ୍କୁ ନିଜ ସମାଧାନ ଖୋଜିବାକୁ ପ୍ରେରିତ କରାଯାଇପାରେ। ଠିକ୍। ଆଉ ଦ୍ୱିତୀୟରେ, ରବିଙ୍କ ପାଇଁ ଶିକ୍ଷା ଥିଲା ଯେ ବଜାର ସୀମିତ ନଥିଲା, ବରଂ ତାଙ୍କର ଚିନ୍ତାଧାରା ହିଁ ସୀମିତ ଥିଲା। ଏଠି ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି। ରବିଙ୍କ କ୍ଷେତ୍ରରେ ତ ଏହା କାମ କଲା, କିନ୍ତୁ ସବୁବେଳେ କ'ଣ ଏମିତି ହୁଏ? ଯଦି ସେ ସେହି ଗଳିକୁ ଯାଇଥାନ୍ତେ ଆଉ ସେଠାରେ କୌଣସି ଦୋକାନ ନଥାନ୍ତା କିମ୍ବା ସବୁ ଦୋକାନୀ ମନା କରିଦେଇଥାନ୍ତେ, ତାହେଲେ ତ ତାଙ୍କ ମନୋବଳ ଭାଙ୍ଗି ଯାଇଥାନ୍ତା, ନୁହେଁ କି? ଏଇଟା ଗୋଟେ ବହୁତ ବାସ୍ତବିକ ପ୍ରଶ୍ନ। ଆଉ ଏଇଠି ହିଁ ଆମକୁ ସେଲ୍ସମ୍ୟାନ୍ ଆଉ ମାର୍କେଟ୍ ଏକ୍ସପ୍ଲୋରର ଭିତରେ ଥିବା ଫରକକୁ ବୁଝିବାକୁ ପଡ଼ିବ। ମାର୍କେଟ୍ ଏକ୍ସପ୍ଲୋରର? ହଁ, ଜଣେ ସାଧାରଣ ସେଲ୍ସମ୍ୟାନ୍ କେବଳ ଫଳାଫଳ ଉପରେ ଧ୍ୟାନ ଦିଏ। ଯଦି ସେ 5ଟା ନୂଆ ଦୋକାନକୁ ଯାଇ କିଛି ବି ଅର୍ଡର ନ ପାଏ, ସେ ହତାଶ ହୋଇଯିବ। ଭାବିବ ଏଥିରେ କିଛି ଲାଭ ନାହିଁ। ନା ମଧ୍ୟ କୋଠେ ସୂଚନା। ବୁଝିଲି। ହୁଏତ ସେ ବୁଝିପାରିବ ଯେ ସେହି ଅଞ୍ଚଳରେ ତା ପ୍ରଡକ୍ଟର ଚାହିଦା ନାହିଁ କିମ୍ବା ସେଠାରେ ପ୍ରତିଯୋଗୀ ବେଶୀ ଶକ୍ତିଶାଳୀ। ତାର ଲକ୍ଷ୍ୟ କେବଳ ଅର୍ଡର ନେବା ନୁହେଁ, ବରଂ ବଜାରକୁ ବୁଝିବା। ତେଣୁ ଯଦି 10ଟା ଦୋକାନ ମନା କରେ, ସେ ଭାବିବ, ଆଜି ମୁଁ ମୋ ବଜାର ବିଷୟରେ 10ଟା ନୂଆ କଥା ଜାଣିଲି। ସ୍କ୍ରିପ୍ଟର ସେହି ଧାଡ଼ିଟି ଏଠାରେ ବହୁତ ପ୍ରାସଙ୍ଗିକ। ସେଲ୍ସମ୍ୟାନ୍ ନୁହେଁ, ମାର୍କେଟ୍ ଏକ୍ସପ୍ଲୋରର ହୁଅ।
ବା ଏହା ତ ଚିନ୍ତାଧାରାରେ ଏକ ବଡ଼ ପରିବର୍ତ୍ତନ। ଫଳାଫଳରୁ ଧ୍ୟାନ ହଟାଇ ପ୍ରକ୍ରିୟା ଉପରେ ଦେବା। ଏହାକୁ ଯଦି ଆମେ ବଜାରର ବାସ୍ତବତା ସହ ଯୋଡ଼ିବା ତାହେଲେ ଏହାର ଗୁରୁତ୍ୱ ଆହୁରି ବଢ଼ିଯାଉଛି। କାରଣ ବଜାର ତ କେବେ ବି ସ୍ଥିର ନୁହେଁ। ଏକଦମ। ପ୍ରତିବର୍ଷ କିଛି ପୁରୁଣା ଦୋକାନ ବନ୍ଦ ହୋଇଯାଏ ଆଉ କେତେ ନୂଆ ଦୋକାନ ଖୋଲେ। ହଁ, ତ ଏବେ ଭାବନ୍ତୁ, ଯଦି ଜଣେ ସେଲ୍ସମ୍ୟାନ୍ କେବଳ ତାର ସେହି 40ଟି ପୁରୁଣା ଦୋକାନ ଉପରେ ନିର୍ଭର କରେ, ଆଉ ସେଥିରୁ ଯଦି ବର୍ଷକୁ 4-5ଟା ଦୋକାନ ବନ୍ଦ ହୋଇଯାଏ, ତେବେ କ'ଣ ହେବ? ତାର ବଜାର ଧୀରେ ଧୀରେ ଛୋଟ ହୋଇଯିବ। ଯଦି ସେ ନୂଆ ଦୋକାନ ନ ଖୋଜିବ, ତେବେ ତାର ଆୟ କମିବା ତ ନିଶ୍ଚିତ। ଆଉ ଏହାର ଅନ୍ୟ ଦିଗଟି ବି ଅଛି। ଆଜିକାଲି ସହର ବଢ଼ୁଛି, ନୂଆ ନୂଆ କଲୋନି ତିଆରି ହେଉଛି। ହଁ ହଁ। ଯଦି ଏକ ନୂଆ କଲୋନି ତିଆରି ହେଉଛି, ସେଠି ନୂଆ ଦୋକାନ ଖୋଲିବ। ଏବେ ପ୍ରଶ୍ନ ହେଉଛି, ସେଠାରେ ପ୍ରଥମେ କିଏ ପହଞ୍ଚିବ? ଆପଣ ନା ଆପଣଙ୍କ ପ୍ରତିଯୋଗୀ? ଏଇଟା ବହୁତ ଭଲ ପଏଣ୍ଟ। ଫର୍ଷ୍ଟ ମୁଭର ଆଡଭାଣ୍ଟେଜ। ଯିଏ ପ୍ରଥମେ ପହଞ୍ଚିବ, ସେ ହିଁ ଫାଇଦାରେ ରହିବ। ଆଉ ଏଇ ଧାରଣାଟିକୁ ଆମେ ବଡ଼ କମ୍ପାନୀମାନଙ୍କ ଷ୍ଟ୍ରାଟେଜି ସହ ବି ଯୋଡ଼ିପାରିବା। କେମିତି? ଦେଖନ୍ତୁ, କୌଣସି ବଡ଼ କମ୍ପାନୀ କେବେ ବି ଗୋଟିଏ ଦେଶରେ ସୀମିତ ରହି ବିଶ୍ୱସ୍ତରୀୟ ହୋଇପାରେ ନାହିଁ। ସେମାନେ ବିକାଶ ପାଇଁ ନୂଆ ଦେଶ, ନୂଆ ବଜାର ଖୋଜନ୍ତି। ଠିକ୍ କଥା। ଯେମିତି କୋକାକୋଲା କିମ୍ବା ମ୍ୟାକ୍‌ଡୋନାଲ୍ଡସ୍। ଏକଦମ। ସେମାନେ ଭାରତକୁ ଆସିଲେ କାହିଁକି? କାରଣ ସେମାନେ ଏଠାରେ ଏକ ନୂଆ ବିକାଶଶୀଳ ବଜାର ଦେଖିପାରିଲେ। ଅର୍ଥାତ୍ ଯେଉଁ ସିଦ୍ଧାନ୍ତ ଏକ ମଲ୍ଟିନ୍ୟାସନାଲ କମ୍ପାନୀ ପାଇଁ କାମ କରେ, ସେହି ସମାନ ସିଦ୍ଧାନ୍ତ ଜଣେ ସ୍ଥାନୀୟ ସେଲ୍ସମ୍ୟାନ୍ ପାଇଁ ମଧ୍ୟ କାମ କରିପାରେ। ନିଶ୍ଚିତ ଭାବରେ। ସ୍କ୍ରିପ୍ଟରେ ଏକ ଚମତ୍କାର ତୁଳନା ଅଛି। ବଡ଼ କମ୍ପାନୀମାନେ ନୂଆ ଦେଶକୁ ଯାଆନ୍ତି। ବୁଦ୍ଧିମାନ ସେଲ୍ସମ୍ୟାନ୍ ନିଜ ଅଞ୍ଚଳର ନୂଆ ଆଉଟଲେଟ୍କୁ ଯାଏ। ଦୁହିଁଙ୍କର ଲକ୍ଷ୍ୟ ସମାନ, ବିକାଶ। ଜଣେ ନୂଆ ଦେଶକୁ ନିଜର ବଜାର ଭାବେ, ଆଉ ଜଣେ ନୂଆ ଗଳିକୁ। ବାଃ, ବହୁତ ସୁନ୍ଦର ଭାବରେ ଆପଣ ବୁଝେଇଲେ। କିନ୍ତୁ ମୁଁ ପୁଣି ଥରେ ସେହି ବାସ୍ତବିକ ସମସ୍ୟାକୁ ଫେରିବାକୁ ଚାହୁଁଛି। ହଁ, କୁହନ୍ତୁ। ଜଣେ ସେଲ୍ସମ୍ୟାନ୍ ଯିଏ ଦିନସାରା 40ଟା ଦୋକାନ ବୁଲି ଥକି ଯାଇଛି, ତା ପାଇଁ ପୁଣି ଏକ ନୂଆ ଅଞ୍ଚଳକୁ ଯିବା ଆଉ ହୁଏତ ନା ଶୁଣିବା, ଏହା ମାନସିକ ସ୍ତରରେ ବହୁତ କଷ୍ଟକର ହୋଇପାରେ। ତେବେ ଆରମ୍ଭ କରିବା ପାଇଁ କିଛି ସରଳ ଉପାୟ ଅଛି କି? ଅଛି। ଆଉ ସବୁଠୁ ଭଲ କଥା ହେଲା, ଏଇ ମଡେଲ ମଧ୍ୟ ଏକ ପ୍ରଶ୍ନ ଆକାରର ହିଁ ଅଛି। ଆରମ୍ଭ କରିବା ପାଇଁ ନିଜକୁ କେବଳ ଗୋଟିଏ ଛୋଟ ପ୍ରଶ୍ନ ପଚାରିବା ଦରକାର। କ'ଣ ମୁଁ ଆଜି କେବଳ ଗୋଟିଏ ନୂଆ ଆଉଟଲେଟ୍ ଯୋଡ଼ିପାରିବି? କେବଳ ଗୋଟିଏ? ହଁ, କେବଳ ଗୋଟିଏ। ଦିନସାରାର 8-10 ଘଣ୍ଟାର କାମ ଭିତରେ କ'ଣ 10-15 ମିନିଟ୍ ସମୟ ବାହାର କରି ଗୋଟିଏ ନୂଆ ଦୋକାନକୁ ଯାଇହବନି? ଏଇଟା ତ ବେଶୀ ବଡ଼ କାମ ଲାଗୁନାହିଁ। ଏହାକୁ ସହଜରେ କରାଯାଇପାରିବ। ଏକଦମ। ଏହା ପଛରେ ଆଟମିକ୍ ହ୍ୟାବିଟ୍ସ ବା ମାଇକ୍ରୋ ହ୍ୟାବିଟ୍ସର ସିଦ୍ଧାନ୍ତ କାମ କରେ। ଯେତେବେଳେ ଲକ୍ଷ୍ୟ ଏତେ ଛୋଟ ହୋଇଯାଏ ଯେ ତାକୁ ମନା କରିବା ଅସମ୍ଭବ ଲାଗେ, ସେତେବେଳେ ହିଁ ନୂଆ ଅଭ୍ୟାସ ଆରମ୍ଭ ହୁଏ। ଆଉ ଥରେ ଆରମ୍ଭ ହୋଇଗଲେ? ଥରେ ଆରମ୍ଭ ହୋଇଗଲେ ମାସକୁ ପ୍ରାୟ 25-26ଟି ନୂଆ ଦୋକାନ କଭର ହୋଇଯିବ। ଏହାକୁ ଯଦି ଆମେ ଏକ ସ୍ଥାୟୀ ଅଭ୍ୟାସରେ ପରିଣତ କରିବାକୁ ଚାହିଁବା, ତାହେଲେ? ତା ପାଇଁ ଆମେ 40+5 ନିୟମ ବିଷୟରେ ଚିନ୍ତା କରିପାରିବା। ଏହା ମଧ୍ୟ ଏକ ପ୍ରଶ୍ନ। କ'ଣ ମୁଁ ପ୍ରତିଦିନ 40ଟି ପୁରୁଣା ଆଉଟଲେଟ୍ ସହିତ 5ଟି ନୂଆ ଆଉଟଲେଟ୍କୁ ଯିବାକୁ ଚେଷ୍ଟା କରିପାରିବେ? ହୁଏତ ପ୍ରଥମରୁ 5ଟା ସମ୍ଭବ ନ ହୋଇପାରେ। ତେବେ ପ୍ରଶ୍ନକୁ ବଦଳାଇ ଦିଅନ୍ତୁ। ଯଦି 5ଟି ନୁହେଁ, ତେବେ 3ଟି। ଯଦି 3ଟି ନୁହେଁ, ତେବେ ଗୋଟିଏ ବି କ'ଣ ସମ୍ଭବ ନୁହେଁ? ବୁଝିଲେ। ଲକ୍ଷ୍ୟ ହେଉଛି ନିଜ କ୍ଷମତା ଅନୁସାରେ ଏକ ଛୋଟ ଆରମ୍ଭ କରିବା। ହଁ, ଆଉ ତାକୁ ନିୟମିତ କରିବା। ଏହି ମଡେଲ ସହିତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ କଥା ଯୋଡ଼ିବା ଦରକାର କି? କାରଣ କେବଳ ନୂଆ ଦୋକାନକୁ ଗଲେ ତ ହବନି, ସେଠାରେ କ'ଣ କରିବାକୁ ହବ ତାହା ମଧ୍ୟ ଜରୁରୀ। ନିଶ୍ଚୟ। ଏଠାରେ ଆଉ ଗୋଟିଏ ଧାରଣା କାମରେ ଆସେ। ଆମେ ତାକୁ ଟ୍ରାଏଲ ଲଜିକ୍ କହିପାରିବା। ଟ୍ରାଏଲ୍ ଲଜିକ୍? ହଁ, ଯେତେବେଳେ ଆପଣ ପ୍ରଥମ ଥର ପାଇଁ କୌଣସି ନୂଆ ଆଉଟଲେଟ୍କୁ ଯାଉଛନ୍ତି, ସେତେବେଳେ ନିଜ ମନରୁ ଏହି ଚାପକୁ ହଟାଇ ଦିଅନ୍ତୁ ଯେ ମୋତେ ଆଜି ହିଁ ଅର୍ଡର ନେବାର ଅଛି। ଅର୍ଥାତ୍ ପ୍ରଥମ ଭେଟର ଉଦ୍ଦେଶ୍ୟ ବିକ୍ରି କରିବା ନୁହେଁ। ନା, ବିଲକୁଲ ନୁହେଁ। ପ୍ରଥମ ଭେଟର ଉଦ୍ଦେଶ୍ୟ ହେଉଛି ବୁଝାମଣା ଆଉ ସମ୍ପର୍କ ସ୍ଥାପନ। ରବିଙ୍କ କାହାଣୀରେ ବି ତ ସେ ତାହା ହିଁ କରିଥିଲେ। ଏକଦମ। ସେ ପ୍ରଥମ ଦିନ କେବଳ ନିଜର ପରିଚୟ ଦେଲେ, ଦୋକାନୀଙ୍କ କଥା ଶୁଣିଲେ, ଆଉ କିଛି ଛୋଟ ସାମ୍ପଲ ଦେଇ ଆସିଲେ। ତେଣୁ ସ୍କ୍ରିପ୍ଟର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଧାଡ଼ି ହେଉଛି, ପ୍ରଥମ ଭେଟ ଅର୍ଡର ପାଇଁ ନୁହେଁ, ବୁଝାମଣା ଓ ସମ୍ପର୍କ ପାଇଁ ହୋଇଥାଏ। ଠିକ୍। ଯଦି ଆପଣ ପ୍ରଥମ ଦେଖାରେ ବିଶ୍ୱାସ ଜିତିପାରିଲେ, ତେବେ ଅର୍ଡର ଆପେ ଆପେ ଆସିବ। ଆଜି ନହେଲେ କାଲି।
ତେବେ ଆଜିର ଏହି ସମ୍ପୂର୍ଣ୍ଣ ଆଲୋଚନାରୁ ଯଦି ଆମେ ମୁଖ୍ୟ ବାର୍ତ୍ତା ବାହାର କରିବା ତେବେ ମୋତେ ଲାଗୁଛି ସେଇଟା ହେବ ଯେ ସେହି ପୁରୁଣା 40 ଆଉଟଲେଟ୍ର ମାନସିକତାକୁ ଭାଙ୍ଗିବାକୁ ପଡ଼ିବ। ହଁ ଆଉ ଜଣେ ମାର୍କେଟ ଏକ୍ସପ୍ଲୋରର ଭଳି ଚିନ୍ତା କରିବାକୁ ପଡ଼ିବ ଏବଂ ଏହି ଯାତ୍ରା ଆରମ୍ଭ କରିବା ପାଇଁ କୌଣସି ବଡ଼ ପଦକ୍ଷେପ ଦରକାର ନାହିଁ। କେବଳ ଗୋଟିଏ ନୂଆ ଦୋକାନରୁ ହିଁ ଆରମ୍ଭ କରାଯାଇପାରେ। ଏକଦମ ସଠିକ୍। ଆଉ ଏହି ଆଲୋଚନାକୁ ଶେଷ କରିବା ପୂର୍ବରୁ ମୁଁ ଶ୍ରୋତାଙ୍କ ପାଇଁ ଏକ ଅନ୍ତିମ ପ୍ରଶ୍ନ ଛାଡ଼ିଯିବାକୁ ଚାହିଁବି। ଆଜିର ଦିନ ଶେଷ ହେବା ପରେ ଶାନ୍ତିରେ ବସି ନିଜକୁ କେବଳ ଏହି ଗୋଟିଏ ପ୍ରଶ୍ନ ପଚାରିବା ଦରକାର। କ'ଣ ସେ ପ୍ରଶ୍ନ? ଯଦି ମୁଁ ଆଜିଠାରୁ ପ୍ରତିଦିନ କେବଳ ଗୋଟିଏ ନୂଆ ଆଉଟଲେଟ୍ ଯୋଡ଼ିବା ଆରମ୍ଭ କରେ, ତେବେ ବର୍ଷକ ପରେ ମୋର ବ୍ୟବସାୟ ଏବଂ ମୋର ଆୟ କେଉଁଠି ଥିବ? ନିଶ୍ଚୟ ଏକ ଭଲ ସ୍ଥାନରେ ଥିବ। ଏବଂ ଏହି ଚିନ୍ତାଧାରା କେବଳ ସେଲ୍ସରେ ସୀମିତ ନୁହେଁ। ନା, ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଏହା ଲାଗୁ ହୋଇପାରିବ। ହଁ, ପ୍ରତିଦିନ ଗୋଟିଏ ନୂଆ ପୃଷ୍ଠା ପଢ଼ିବା, ଗୋଟିଏ ନୂଆ କୌଶଳ ଶିଖିବା କିମ୍ବା ଜଣେ ନୂଆ ଲୋକଙ୍କ ସହ ପରିଚିତ ହେବା। ଏହି ସବୁ ଛୋଟ ଛୋଟ ନୂଆ ପଦକ୍ଷେପ ହିଁ ଆମକୁ ଏକ ସ୍ଥିର ବର୍ତ୍ତମାନରୁ ଏକ ବିକଶିତ ଭବିଷ୍ୟତ ଆଡ଼କୁ ନେଇଯାଏ। ଏହି ଚିନ୍ତାଧାରା ହିଁ ପ୍ରକୃତରେ ଏକ ନୂଆ ସକାଳେ ଆଣିଥାଏ।